ସାର୍ ଆପଣଙ୍କୁ ଡିସିପ୍ଲିନାରୀ ଆକ୍ସନ କମିଟି କାର୍ଯ୍ୟାନୁଷ୍ଠାନ ହେଲା ଆପଣଙ୍କ ଉପରେ, ଆପଣଙ୍କୁ ଯେଉଁ ନୋଟିସ୍ ହେଇଥିଲା ଆପଣ ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି, ଯାହାଫଳରେ ଆପଣଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ମୁଁ ଅବି ଦେଖିବାକୁ ପାଇଲି ସେ ଚିଠିଟି ଯେ ପିସିସି ସଭାପତି ଶରଦ ପଟ୍ଟନାୟକଙ୍କର ଚିଠି ଉପରେ ସେମାନେ ଯୋଉ ଆମକୁ ଚିଠି ମାଗିଥିଲେ ଆମେ ଯୋଉ ରିପ୍ଲାଏ ଦେଇଥିଲୁ ସେଟା ତାଙ୍କୁ ସାଟିସ୍ଫାଏ କରିପାରିଲାନି ଏବଂ ସେମାନେ ଆମକୁ ଏଆଇସିସି ଡିସିପ୍ଲିନ କମିଟି ସସ୍ପେଣ୍ଡ କରିଛନ୍ତି ବର୍ତ୍ତମାନ ଟାଇମ୍ ବିଙ୍ଗ କଂଗ୍ରେସ ଦଳରୁ। ତେଣୁ ମୁଁ ମଧ୍ୟ ଚିଠି ମାଧ୍ୟମରେ ଖବର ପାଇଛି, ଦେଖିବାକୁ ପାଇଛି, ତେଣୁ ଦଳ ନିଷ୍ପତ୍ତି ନେଇଛି, ଆମେ ତାକୁ ସମ୍ମାନ ଜଣେଇବା। କଣ କରିବେ ଆଗକୁ ସାର୍, କଂଗ୍ରେସରେ ରହିବେ ନା କଣ ମାନେ କରିବେ? କଂଗ୍ରେସ କଂଗ୍ରେସ ତ ଅଛୁ, କଂଗ୍ରେସ ରହିବୁ, ଏତେ କିଛି ଦ୍ୱିମତ ନାହିଁ। ତେଣୁ ଦଳ ତ ଆମକୁ କଂଗ୍ରେସ ଦଳ ଭିତରୁ ବାହାର କରିଦେଲି, ଦଳ ଆମକୁ ସସ୍ପେଣ୍ଡ କରିଛି। ତେଣୁ ପୁଣି ଆଲୋଚନା କରାଯିବ, ଦେଖିବା କଣ ପରବର୍ତ୍ତୀ ପଦକ୍ଷେପ ହବ, ମୁଁ କହିବି ଆପଣଙ୍କୁ। ସାର୍ ଆପଣ ଦିଲ୍ଲୀ ଯିବେ, ଏଆଇସିସିର ବଡ ନେତାଙ୍କୁ ଦେଖା କରିବେ, ଏ ବିଷୟରେ ଆଲୋଚନା କରିବେ? ଅବି ଦିଲ୍ଲୀ ଯିବାର ନାହିଁ ମୋର, ମୁଁ ଦେଖିବି। ଆମେ ଚିଠିଟା ତ ବର୍ତ୍ତମାନ ଜଷ୍ଟ ଗଣମାଧ୍ୟମରୁ ଇଏ ସୋସିଆଲ ମିଡିଆରୁ ଜାଣିବାକୁ ପାଇଲୁ, ମୁଁ କଣ ପଦକ୍ଷେପ ନେବି, କଣ କାର୍ଯ୍ୟକ୍ରମ ହବ ମୁଁ ଜଣେଇବି ପୁଣି ସବସିକ୍ୱେଣ୍ଟଲି। ସାର୍ ଆପଣଙ୍କ ନିର୍ବାଚନ ଏଥିରେ ଗୋଟେ ପ୍ରଭାବ ପଡ଼ିବନି? 24 ଇଲେକ୍ସନ ପାଖେଇ ଆସିଲାଣି, ଦଳ ଆପଣଙ୍କୁ ସସ୍ପେଣ୍ଡ କରିଦେଉଛି ଏ ସମୟରେ। ଦେଖନ୍ତୁ, ଦଳ ତ ନିଷ୍ପତ୍ତି ନେଇଛି, ମୁଁ ସେ ନିଷ୍ପତ୍ତି ଯେତେ ଯେତେ ଡିଏସି ଡିସିପ୍ଲିନ ଆକ୍ସନ କମିଟି ନେଇଛନ୍ତି ତା ଉପରେ ସେ କଣ ବିଚାର କରି ନେଇଥିବେ ସେମାନେ ଭଲ ଭାବେ ଜାଣିଥିବେ, ତେଣୁ ସେ ତ ଆମକୁ ଆଲୋଚନା ପାଇଁ ଡାକି ନାହାନ୍ତି। ମୁଁ ଟିକେ ସବୁ ତର୍ଜମା କଲା ପରେ ପୁଣି ପରବର୍ତ୍ତୀ ପଦକ୍ଷେପ କଣ ହବ ମୁଁ କହିବି। ସାର୍ ଶେଷ ପ୍ରଶ୍ନ ରହିବ, ଆପଣଙ୍କୁ ଲାଗୁଛି ଆପଣ ସନ୍ତୋଷଜନକ ଉତ୍ତର ଦେଇଛନ୍ତି ସେ ନୋଟିସ୍ର? ଦେଖନ୍ତୁ, ମୁଁ ସେଥିରେ କୌଣସି ମୋର ଭୁଲ ହେଇନଥିଲା ଏବଂ ମୁଁ ସେ ଯୋଉ କାର୍ଯ୍ୟକ୍ରମକୁ ମୁଁ ଆରେଞ୍ଜମେଣ୍ଟ କରିଥିଲି ଗୋଟେ ଭଲ ଉଦ୍ଦେଶ୍ୟ ନେଇ, ଜାନକୀ ବଲ୍ଲଭ ପଟ୍ଟନାୟକ ବସନ୍ତ ବିଶ୍ୱାଳଙ୍କ ଯୋଡ଼ି କିପରି ଭାବରେ ଯେତେ ଭାବରେ ବିଭକ୍ତ ହେଲେ ମଧ୍ୟ ସେମାନେ ମିଳିତ ଭାବରେ କଂଗ୍ରେସ ଦଳକୁ ପୁଣି ସଂଗଠିତ କରୁଥିଲେ ନିର୍ବାଚନ ସମୟରେ, ଏବଂ ବର୍ତ୍ତମାନ ସମୟ ଆସି ସମସ୍ତ କଂଗ୍ରେସ କର୍ମୀ ସେପରି ମନୋବଳ ରଖିକି ପୁଣି ଏକତ୍ରିତ ହେଇକି ଲଢିବା ପାଇଁ, ତେଣୁ ସେ ପୁରୁଣା କଥାକୁ ସ୍ମୃତିଚାରଣ କରିକି 90ରୁ 95 କିପରି ଭାବରେ ସେମାନେ ଲଢେଇ ସଂଗ୍ରାମ ଜାରି ରଖି 95ରେ ପୁନଶ୍ଚ କଂଗ୍ରେସକୁ ଜୀବିତ କରିଥିଲେ, ସରକାରକୁ ଆଣିଥିଲେ, ତା ଉଦ୍ଦେଶ୍ୟ ଥିଲା ମୋର। ସେ ତାର ଆରେଞ୍ଜମେଣ୍ଟ କରିଥିଲୁ ଆମେ ସେ କାର୍ଯ୍ୟକ୍ରମର, ତେଣୁ କଣ ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ୟା ଉପରେ ଲେଖିଲେ ଏବଂ ସେଥିରେ ଆମକୁ ଦୋଷୀ ଠରେଇଲେ ମୁଁ ଜାଣିପାରୁ ନାହିଁ। ଠିକ ଅଛି, ଆମେ ତାକୁ ଗ୍ରହଣ କରିବା, ଯାହା ଯେତେବେଳେ ଆସିବ, ରାଜନୀତି କରୁଛି ଆମେ ତାକୁ ଗ୍ରହଣ କରିବା ଏବଂ ପୁଣି ଆପଣଙ୍କ ଆଗକୁ। ବିରୋଧରେ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଏଭଳି ହେଇଛି କି ଆପଣଙ୍କ ଅନୁଭବ ହଉଛି? ଦେଖନ୍ତୁ, ହେଇଥାଇ ପାରେ, ନ ହେଇଥାଇ ବି ପାରେ, ମୁଁ ତାକୁ ପୁଣି ପରବର୍ତ୍ତୀ ଅବସ୍ଥାରେ ତର୍ଜମା କଲା ପରେ କହିବି, ବର୍ତ୍ତମାନ ତ ଏହାକୁ ଗ୍ରହଣ କରୁଛୁ ଆମେ।